ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କେନାଲ ସାହିରେ ଥିବା ରଞ୍ଜିତା ବାଲାଙ୍କ ସ୍ୱାମୀ ପରମାନନ୍ଦ ବାଲା ଆଜକୁ ପ୍ରାୟ 3 ବର୍ଷ ହେବ ପାଗଳ ହୋଇ ପଡ଼ି ରହିଛନ୍ତି। ପତ୍ନୀ ରଞ୍ଜିତା ବାଲାଙ୍କ କହିବା ଅନୁସାରେ ସ୍ୱାମୀଙ୍କୁ ମୁଣ୍ଡ କାମ କରୁନି। ସେ ଉମରକୋଟ ଡାକ୍ତରଖାନାକୁ ନେବା ପରେ ଡାକ୍ତର ଭଲ ହେବ ନାହିଁ ବୋଲି କହିଥିଲେ। ଏହାପରେ ଡାକ୍ତର ବାହାରକୁ ଚିକିତ୍ସା ପାଇଁ ନେଉଯାଏ ବୋଲି କହିଥିଲେ ମଧ୍ୟ। କିନ୍ତୁ ରଞ୍ଜିତାଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ସେ ତାଙ୍କ ସ୍ୱାମୀଙ୍କ ଚିକିତ୍ସା କରିପାରିନଥିଲେ। ସ୍ୱାମୀ ପାଗଳ ହୋଇ ଚାଲିଯାଉଛନ୍ତି, ଏଣେତେଣେ ଶିକୁଳିରେ ବାନ୍ଧି ରଖିଛନ୍ତି ରଞ୍ଜିତା। ନିଜେ ବାରହରେ କାମ କରି ପେଟ ପୋଷୁଛନ୍ତି, ତାଙ୍କର ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ବହୁ କଷ୍ଟରେ ସେ ଦୁହେଁ ଚଳୁଛନ୍ତି। ସରକାରଙ୍କୁ ଆକୁଳ ନିବେଦନ, ସରକାର ତାଙ୍କ ସ୍ୱାମୀ ଭଲ ହେବା ପାଇଁ କିଛି ସାହାଯ୍ୟ କଲେ ସେ ଚିର ଉପକୃତ ହେବେ। ତା ସହିତ ଭତ୍ତା ଟଙ୍କା ଓ ଆବାସ ଯୋଜନା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଅଛନ୍ତି। ତେଣୁ ତାଙ୍କର ନିବେଦନ, ସରକାର କିଛି ତାଙ୍କ ସାହାଯ୍ୟ ଓ ସହଯୋଗ କରନ୍ତୁ, ଯାହାଦ୍ୱାରା ତାଙ୍କ ସ୍ୱାମୀଙ୍କ ଚିକିତ୍ସା ଠିକ୍ ଭାବରେ ହୋଇପାରିବ। ରାଇଘରରୁ ଲଳିତ ହରିଜନଙ୍କ ରିପୋର୍ଟ, ଆମ୍ ଟିଭି।